আপনারা দীর্ঘ সময় ধরে অপেক্ষা করেছে সে সময়ের অন্ত ঘটিছি গুলো ভাই আমার পাখে পৌঁছি গলে দেখ পাই আপনার 2 ঘন্টা ধরে অপেক্ষা করেছেন কাইকি না গুলো ভাইকে দেখিয়া পাই গুলো ভাই আপনার নাতিলাটা কিছু হবে না যদি ଆଉ କିଛି ମାଇକ୍ ବ୍ୟବସ୍ଥା ଅଛି ଟିକେ ହେଇପାରିବ କି ଭାଇଙ୍କର କି ହସ ଲୋକ ସୁନ୍ଦରିଆ ଯାଉ ବଢିଆ ମାଇକ୍ ସର୍ବପ୍ରଥମେ ଆଚ୍ଛା ସର୍ବପ୍ରଥମେ ସମସ୍ତଙ୍କୁ ମୋର ଉଷୁମ ଉଷୁମ ଆଲିଙ୍ଗନ ଆଉ କମିଟିର ଯୋଉ ଭାଇମାନେ ଡାକିଛନ୍ତି ଯାହା ହଉ ସଞ୍ଜୟ ଭାଇ ସିଲୁ ଭାଇ ଏବଂ ବାପି ଭାଇ ତାଙ୍କୁ ସ୍ଥାନ ଏବଂ ଅସ୍ଥାନକୁ ମୋର ବମ୍ବାଷ୍ଟିକ୍ ଚୁମ୍ବନ ରହିଯାଏ ଭାଇ ହାତ ଟେକିଦେଲେ କି କାଖ ଚୁଟି ପାଖରେ ବସିଗଲା ଯାହା ବି ହଉ ଏପଟେ ମହିଳା ମର୍ତ୍ତମଣ୍ଡଳୀ ଏପଟେ ଯାହା ହଉ ଭାଉଜ ମାନେ ମାଉସୀ ମାନେ ଖୁଡି ମାନେ ଶାଶୁ ମାନେ ଦେଢ଼ଶାଶୁ ମାନେ ଅଣଶାଶୁ ମାନେ ଅଢ଼େଇ ଶାଶୁ ମାନେ ସମସ୍ତଙ୍କୁ ମୋର ଏଇଠୁ ନମସ୍କାର ଆଉ ଯେତେକ ଟୋକାଳିଆ ରହିଲେ ସେମାନଙ୍କୁ ମୋର ବାକୁଣି ଗଲେ ନମସ୍କାର ଯାହା ହଉ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ପ୍ରୋଗ୍ରାମ ସେଥିରେ ମୋ ଭାଇମାନଙ୍କ ମୁହଁ ଦେଖାଯାଉଛି ଭାଇଙ୍କର ଯୋଉ ହସଟା ସିରିୟସଲି ଭାଇ ସିଦ୍ଧାନ୍ତ ସାଙ୍ଗରେ ମିଶୁଛି ବଢିଆ ଲାଗୁଛି ଭାଇଙ୍କ ପାଇଁ ଜୋରଦାର ତାଳି ଭାବିଲେ ଭାଇ ବଢିଆ ଲାଗୁଛି ମୋ ଭାଇ ପିସା କିଏ ମୋ ପୁତୁରା ଭାଇ ଯାହା ନାଇଁ ସତ କଥା କହୁଛି ବାକି କହିସାରେ ଆଜ୍ଞା ଦେଖନ୍ତୁ କୋଣାର୍କ ମନ୍ଦିର ଯେତେବେଳେ ହେଲା 1200 ବଢେଇ ଲାଗିଥିଲା କିନ୍ତୁ ମୁଣ୍ଡି କିଏ ମାରିଥିଲା ଧର୍ମପଦ ତମ ଜେଜେ ଧର୍ମପଦ ଏଠି ସେମିତି ଏ ଯୋଉ ପ୍ରୋଗ୍ରାମ ହେଲା ଏଠି ଏଇ କମିଟି ଭାଇ ମାନେ ମୁଣ୍ଡି ମାରିଛନ୍ତି ମୁଁ ଚାହିଁବି ଏଇ ମୁଣ୍ଡି ମରା ଭାଇ ମାନଙ୍କ ପାଇଁ ଜୋରଦାର ତାଳି ହେଇଯାଉ ମୁଣ୍ଡି ମରା କହିଲି ମୋ ଭାଇ କାହିଁ ସେମିତି ଭାବୁଛ କାଲି ତ ଯାହା ବି ଭାଇ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହଁ ଭାଇ ହଁ ୟେସ୍ ଇଏ ଆସିଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବୁ ଆଚ୍ଛା ଠିକ ଠିକ ଯେମିତି କହିଥିଲେ ମୁଁ ସେମିତି କରିବି ଆଉ ବର୍ତ୍ତମାନ ଯେ ସତରେ ମୁଁ ଗୋଟେ କଥା କି ଆଜି ଯେତେକ ମୋବାଇଲ ମୁଁ ଦେଖିଛି ଇଏ ଭାଇ ଯୋଉ ମୋବାଇଲ ଦେଖୁଛନ୍ତି ଇଏ ସାମ୍ନାରେ